ଶଯ୍ୟାଶାୟୀ ସଞ୍ଜୀବ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏ ହେଉଛନ୍ତି କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରଙ୍ଗ ପ୍ରଧାନ ପଞ୍ଚାୟତ ବ୍ରାହ୍ମଣ ଝରିଲ ଗାଁର ସଞ୍ଜୀବ ଦାସ। ଚିକିତ୍ସା ଅଭାବରୁ ଦୀର୍ଘ ଦିନ ହେବ ରୋଗରେ ପଡ଼ି ଶଯ୍ୟାଶାୟୀ ଘରର ରୋଜଗାରିଆ ହାତ ସଞ୍ଜୀବ। କେବଳ ଶଯ୍ୟାଶାୟୀ ହୋଇନାହାନ୍ତି, ବରଂ ପ୍ରତିଦିନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ବେଳେ ନା ଆଖିକୁ ଭଲ ଭାବେ ଦେଖାଯାଉଛି, ନା ପାଟି ଫିଟୁଛି, ଏପରିକି ଶରୀରର ଅନେକ ଅଙ୍ଗ ମଧ୍ୟ ଅଚଳ ହୋଇପଡ଼ିଛି। କେବଳ ଏତିକି ନୁହେଁ, ସଞ୍ଜୀବଙ୍କର 14 ବର୍ଷର ପୁଅ ସିପୁନ ମଧ୍ୟ ରୋଗରେ ପୀଡ଼ିତ। ଏବେ ପରିବାର କିଭଳି ଚଳିବ, ପୁଅ ଓ ସ୍ୱାମୀଙ୍କର ଚିକିତ୍ସା କିପରି କରାଇବେ, ସେ ନେଇ ଚିନ୍ତାରେ ସଞ୍ଜୀବଙ୍କ ସ୍ତ୍ରୀ। ତାଙ୍କର ପେନ୍ ଚକ ହୋଇଛି, ଡାଇବେଟିସ୍ ହୋଇଛି, ଆଖି ଖରାପ ହୋଇଛି, ପାଟି କଲୁନି, ଆଉ ଆମର ହଇରାଣ ଚଳିବାକୁ, ଆଉ ଜାଗା ବିକ୍ରି ହୋଇଯାଇଛି, ଗାଡ଼ି ବିକ୍ରି ହୋଇଯାଇଛି, ଅଟୋ, ଆଉ ଚଳିବାର ହଇରାଣ, ରୋଜଗାର ପତ୍ର ନାହିଁ ଆମର, ଆଉ ମେଡ଼ିସିନ ଠିକ୍ ଟାଇମ୍ରେ ପଇସା ହେଇପାରୁନି, ଖାଇପାରୁନାହାନ୍ତି। ମୋ ପୁଅକୁ ମେଡ଼ିସିନ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ଷ୍ଟନ୍ରେ ଡଣ୍ଡିସ ହୋଇଛି, ଦେଖେଇ ପାରୁନି, ଆଉ ଡକ୍ଟର କହୁଛନ୍ତି ଘୁରେଇ ପଇସା ନାଗିବ, ଗଭର୍ଣ୍ଣମେଣ୍ଟ ଦେଢ଼କୁ ସାହାଯ୍ୟ କଲେ ଆମ ଫ୍ୟାମିଲି ଭଲ ହେଇଛୁ। ସନାତନର ସାନ ଭାଇ ସଞ୍ଜୀବ, ଯିଏକି ବର୍ତ୍ତମାନ ତାଙ୍କର ଦେହ ଭଲ ନାହିଁ, ତାଙ୍କ ସ୍ତ୍ରୀ ଦେହ ବି ଭଲ ନାହିଁ, ତାଙ୍କ ପୁଅ ଦେହ ବି ଭଲ ନାହିଁ, ତା ପିତକ ପିଲାର ପିତକୋଷରେ ତା'ର ଟ୍ୟୁମର ହେଇ କ'ଣ ପଥର ହେଇଛି, କିନ୍ତୁ ସିଏ ଅଷ୍ଟମରେ ପାଠ ପଢ଼ୁଥିଲା, ପାଠ ପଢ଼ିବାକୁ ଯାଇପାରୁନି, ତା'ର ପଇସା ନେଇ ଅଟୋଟି ଥିଲା, ଅଟୋଟି ବିକ୍ରି ହେଇଗଲା, ଘରଟି ତା ଭାଇ ଭାଗ ଯାହା ସେତକ ବି ବିକ୍ରି ହେଇଗଲା, ବର୍ତ୍ତମାନ ବହୁ ଅସୁବିଧାରେ ଅଛି। ସରକାରଙ୍କୁ ଅନୁରୋଧ କରୁଛି, ଯଦି ସରକାର କିଛି ସହଯୋଗ କରନ୍ତେ, କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହୃଦୟ ବ୍ୟକ୍ତି ତାକୁ ସାହାଯ୍ୟ କରନ୍ତେ, ତାଙ୍କ ନମ୍ବର ବି ଦେଉଛୁ, ଏଇ ଏଇ ସାହାଯ୍ୟ କଲେ ଏଇ ନମ୍ବରରେ ପଠାନ୍ତୁ, ଆପଣ ସହଯୋଗ ହେବ, ଭଗବାନ ତୁମକୁ ଭଲରେ। ସଞ୍ଜୀବ ଯାହା ରୋଜଗାର କରି ଆଣୁଥିଲେ ସେଥିରେ ତିନି ପ୍ରାଣୀ କୁଟୁମ୍ବ ବେଶ ଖୁସିରେ ଚଳୁଥିଲେ। ହେଲେ ହଠାତ୍ ସଞ୍ଜୀବ ଶଯ୍ୟାଶାୟୀ ହୋଇଗଲେ। ଚିକିତ୍ସା ପାଇଁ ନିଜ ଘର ଡିହ ସହିତ ନିଜେ ଚଳାଉଥିବା ଅଟୋକୁ ମଧ୍ୟ ବିକ୍ରି କରିଥିଲେ, ଆଉ ଏବେ ଔଷଧ ଖର୍ଚ୍ଚ ସହିତ ଦୁଇ ଓଳି ଦୁଇ ମୁଠା ଖାଇବା ଓ ପୁଅ ସିପୁନର ଅପରେସନ ପାଇଁ ଅର୍ଥ ବାଧକ ସାଜିଛି। ପଇସା ଖର୍ଚ୍ଚ ହେବ, ସେଇଥିପାଇଁ ମୋ ବାବାର ଭେଷ୍ଟକୁ ଆଖି ଖରାପ ହେଇଯାଇଛି, ସେଇଥିପାଇଁ ଆମର ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ମୁଁ ସ୍କୁଲ ଯିବାକୁ ବି ଚାହୁଁଛି, ଆପଣମାନେ ସାହାଯ୍ୟ କଲେ ମୁଁ ଆଗକୁ ଯାଇପାରିବି। ପରିବାରରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ସେ ଅଟୋ ଚଲେଇକି ରୋଜଗାର କରି ତା ପ୍ରତିପୋଷଣ କରୁଥିଲା। ସଞ୍ଜୀବ ରୋଗରେ ପଡ଼ିଲା, ତା ପୁଅ ପଡ଼ିଲା, ତା ସ୍ତ୍ରୀ ପଡ଼ିଲା, ବର୍ତ୍ତମାନ ହା ଉତାସରେ ସେ ପରିବାର ଅଛି। ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି, କେବଳ ରାସନ କାର୍ଡ଼ ବାବଦରେ ଯେତିକି 25 କିଲୋ ଚାଉଳ ପାଉଛି ମାତ୍ର ସେତିକି ତା'ର ସମ୍ବଳ, 25 କିଲୋ ଚାଉଳରେ କ'ଣ ତା ପରିବାର ଚଳିଯିବ, ତେଣୁ ସରକାରଙ୍କର ଏଠି ଦୃଷ୍ଟି ପଡ଼ିବାର ଅଛି। ସରକାର ଏ ପରିବାରକୁ ଉଦ୍ଧାର କରିବା ପାଇଁ ହେଲେ କଲେକ୍ଟର, ବିଡ଼ିଓ ମହୋଦୟ ଏମାନଙ୍କ ଦୃଷ୍ଟିରେ ପଡ଼ିବା ଦରକାର। ସ୍ୱତନ୍ତ୍ର ସରକାରୀ ସାହାଯ୍ୟରେ ଯଦି ତା ପରିବାରକୁ ଚିକିତ୍ସା ଯୋଗାଇ ଦିଆଯାଏ, ନିଶ୍ଚିତ ଭାବରେ ତା ପରିବାରଟି ସୁରୁଖୁରୁରେ ଭଲ ହୋଇଯାଇପାରିବ। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଇଣ୍ଡିଆନ ବ୍ୟାଙ୍କ କୁରଙ୍ଗ ଶାସନ ବ୍ରାହ୍ମଣ ଝରିଲୋ ଆକାଉଣ୍ଟଧାରୀ ଲିଲି ଦାସ, ଆକାଉଣ୍ଟ ନମ୍ବର 6126619221, IFSC କୋଡ୍ IDIP000K238। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।